ବିଜେପିର ମେଗା ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀରୁ ଆରମ୍ଭ ହେବ କ୍ୟାମ୍ପେନ। ଦେଶର କୋଣ ଅନୁକୋଣରୁ ଲୋକମାନେ ସାମିଲ ହେବେ। 20 କୋଟି ଲୋକଙ୍କୁ ବିଜେପି ସହ ଯୋଡ଼ିବାକୁ ଟାର୍ଗେଟ। ବିଜେପିର ମେଗା ସଦସ୍ୟ ସଂଗ୍ରହ ଅଭିଯାନ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ମେମ୍ବରସିପ୍ ଡ୍ରାଇଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆଦିଲ୍ଲୀରୁ ଏହି କ୍ୟାମ୍ପେନ୍ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ତାଙ୍କ ପଞ୍ଜୀକରଣର ପୁଣିଥରେ ନବୀକରଣ କରି ଏହି ଡ୍ରାଇଭ୍ର ଶୁଭାରମ୍ଭ କରିବେ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ଏହାପରେ ସାରା ଦେଶରେ ଆରମ୍ଭ ହେବ ମେମ୍ବରସିପ୍ ଡ୍ରାଇଭ୍। ବିଜେପିର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ, ସାଂସଦ, ମୁଖ୍ୟମନ୍ତ୍ରୀମାନେ ଏଥିରେ ସାମିଲ ହେବେ। ବିଜେପି ଏଥର 20 କୋଟି ଲୋକଙ୍କୁ ସଦସ୍ୟ ଅଭିଯାନରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଦେଶର ପ୍ରାୟ 10 ଲକ୍ଷ ବୁଥ୍ରୁ 200 ଜଣ ଲେଖାଏଁ ସଦସ୍ୟ ଯୋଡ଼ିବାକୁ ଟାର୍ଗେଟ୍ ରଖାଯାଇଛି। ଏହି ମେଗା ମେମ୍ବରସିପ୍ ଡ୍ରାଇଭ୍ ପାଇଁ ବିଜେପି ପକ୍ଷରୁ ସ୍ୱତନ୍ତ୍ର ନମ୍ବର ମଧ୍ୟ ଜାରି ହୋଇଛି। ଏଥିରେ ମିସ୍ଡ କଲ୍ କରି ସଦସ୍ୟ ହୋଇପାରିବେ। ଏଥିସହ ହ୍ୱାଟ୍ସଆପ୍, ନମୋ ଆପ୍, କ୍ୟୁଆର୍ କୋଡ୍ କିମ୍ବା ନିର୍ଦ୍ଧାରିତ ଫର୍ମ ପୂରଣ କରି ସଦସ୍ୟ ହୋଇପାରିବେ। तो अभी 2 सितंबर से ये संगठन पर्व सदस्यता का शुरू होगा, जिसमें नए सिरे से सभी मौजूदा जो सदस्य उनको भी फिर से सदस्य होना होगा। तो 2 सितंबर को माननीय प्रधानमंत्री नरेंद्र मोदी जी को आदरणीय अध्यक्ष जी पहला सदस्य बनाएंगे और उसके बाद पूरे देश में सदस्यता शुरू होगी। 2 सितंबर को शाम को 5 बजे ये सदस्यता का शुभारंभ पार्टी के विस्तार कार्यालय में किया जाएगा। उन्होंने सामाजिक ताने बाने को छिन्न भिन्न किया। हमने सामाजिक एकता के लिए पूर्ण समर्पण भाव के साथ कार्य किया। हमने जाति के नाम पर, क्षेत्र और भाषा के नाम पर किसी को नहीं विभाजित किया। प्रधानमंत्री मोदी जी ने पिछले 10 वर्ष के अंदर देश को जो कुछ भी दिया, उन्होंने ये नहीं कहा कि मैं इस जाति को दूंगा, इस क्षेत्र को दूंगा, इस कार्य, इस योजना का लाभ केवल इस वर्ग को मिलेगा। उन्होंने तो एक ही मंत्र दिया देश को, और मंत्र था सबका साथ ସପ୍ତାହ। ଓଡ଼ିଶାରେ ମଧ୍ୟ ଏହି ମେଗା ମେମ୍ବରସିପ୍ ଡ୍ରାଇଭ୍ କରାଯିବ। ଆସନ୍ତା 3 ତାରିଖ ଦିନ ରବୀନ୍ଦ୍ର ମଣ୍ଡପରୁ ଏହି ଅଭିଯାନ ଆରମ୍ଭ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗଦେବେ। ଏଥିସହ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଲୋକମାନଙ୍କୁ ବିଜେପିର ସଦସ୍ୟ ଅଭିଯାନରେ ସାମିଲ କରାଯିବ। परसों हमारा स्टेट का लंचिंग रविंद्र मंडप में हुआ। इसमें मुख्यमंत्री से लेकर मंत्रिमंडल, राज्यसभा, लोकसभा, विधायक और पदाधिकारी, प्रमुख कार्यकर्ता और समाज में प्रतिष्ठित लोग वहाँ सदस्य बनेंगे। समाज का सब वर्गों को हम जोड़ेंगे। समाज का घर घर जाएंगे। हर 18 साल से ऊपर जो है, इनको हमने पार्टी में शामिल करने के लिए अप्रोच करेंगे। ସେପ୍ଟେମ୍ବର 2 ରୁ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସଦସ୍ୟ ସଂଗ୍ରହ ପରେ ଅକ୍ଟୋବର 1 ରୁ 15 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ସଦସ୍ୟ ସଂଗ୍ରହ ଅଭିଯାନ ହେବ। ଅକ୍ଟୋବର 15 ରୁ ତୃତୀୟ ପର୍ଯ୍ୟାୟ ସଦସ୍ୟ ଅଭିଯାନ ପରେ ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସଭାପତି ପାଇଁ ନିର୍ବାଚନ ହେବ। ସମସ୍ତ ରାଜ୍ୟର ସଭାପତିଙ୍କ ନାଁ ଘୋଷଣା ପରେ ରାଷ୍ଟ୍ରୀୟ ସଭାପତିଙ୍କ ନାଁ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।